ଭୁବନେଶ୍ୱରର ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଅନେକଙ୍କୁ ଦେଖାଉଛି ସ୍ୱାବଲମ୍ବୀ ହେବାର ବାଟ। ଧୂପକାଠି ବ୍ୟବସାୟରେ ଆକାଶ ଛୁଆଁ ସଫଳତା। ପ୍ରତି ଗାଁ ଗାଁରେ ପରିଚିତ ଏହି ନାଁ ଅନେକ ଯୁବକ ଯୁବତୀ ଏବଂ ମହିଳାଙ୍କୁ କରିପାରିଛି ଆତ୍ମନିର୍ଭରଶୀଳ। ଯେଉଁମାନେ ଧୂପ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ବେଶ ସହଜରେ ଅଗରବତୀ ମେସିନ୍ ଏବଂ ଅଏଲ୍ ମେକିଂ ମେସିନ୍ ଯୋଗାଇ ଦେଉଛି ଏହି ସଂସ୍ଥା। ତାପରେ ନିଜର ବ୍ୟବସାୟ ଆରମ୍ଭ କରି ଦୁଇ ପଇସା ରୋଜଗାର କରୁଛନ୍ତି ଏମାନେ। ଘରେ ବସିଥିବା ମହିଳାମାନେ ରୋଜଗାରକ୍ଷମ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ଆଉ କାହା ଉପରେ ସେମାନଙ୍କୁ ନିର୍ଭର କରିବାକୁ ପଡ଼ୁନାହିଁ। ଏଥିପାଇଁ ଶ୍ରୀ ଜଗନ୍ନାଥ ଉଦ୍ୟୋଗକୁ ଦେଇଛନ୍ତି ଅଶେଷ ଧନ୍ୟବାଦ। ଆମର 80 SHG ମେନ୍ସି ହେଉଛନ୍ତି 800 ମହିଳା, 5 ମହାସଂଘ। ଏ ଜଗନ୍ନାଥ ଉଦ୍ୟୋଗ ମାଧ୍ୟମରେ ସେମାନେ ସ୍ୱାବଲମ୍ବନଶୀଳ ହୋଇପାରୁଛନ୍ତି ଧୂପ ମେସିନ୍ ଏବଂ ଖଲି ମେସିନ୍। ତା ସହିତ ଆଗକୁ ପ୍ଲାନିଂ ରଖିଛୁ ଗୋଟେ ତେଲ ମେସିନ୍ ନେବା ପାଇଁ, ଆଉ ଜୁନ୍ ମାସରେ ବିଶେଷ ଭାବରେ ଖରା ହେଉଛି ବଢ଼ିପାରିବା ମେସିନ୍ ନେବା ପାଇଁ। ତେଣୁ ବିଭିନ୍ନ ପ୍ରକାର ସାହାଯ୍ୟ ଏ ଅନୁଷ୍ଠାନ ଆମ ସାଇ ଶକ୍ତି ମହିଳା ସମିତିକୁ କରିଆସୁଛି। ଆମର ତ ସଂସ୍ଥା 5 ହେଲା ଆରମ୍ଭ ହେଲାଣି। ଆମେ ଏଇ ଜଗନ୍ନାଥ ଉଦ୍ୟୋଗ ସହିତ 2 ହେଲା ଜଡ଼ିତ ହେଲୁ। ଆମେ ଏଇ ଉଦ୍ୟୋଗରୁ ଧୂପ ମେସିନ୍, ଖଲି ମେସିନ୍, ଆଉ ଏମିତି ଆଗକୁ ଆମର ଯେଉଁ ଓମ୍ଫେଡ଼୍ର ଗୋଟେ ମେସିନ୍ ପକାଇବାର ଯୋଜନା ରଖିଛୁ। ଆମକୁ ବି ଏଠୁ ଏହି ଉଦ୍ୟୋଗରୁ ବହୁତ ସହଯୋଗ ମିଳିବ। ସେଥିରେ ବି ଆମର 500 ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ। ଆମେ ପ୍ରଥମେ 500 ମେମ୍ବର ଥିଲେ, ଏବେ 800 ହେଲେଣି, ଆହୁରି ବି ମେମ୍ବର ବଢ଼ିବାରେ ଲାଗିଛନ୍ତି। ଅଗରବତୀ ଓ ତେଲ ବ୍ୟବସାୟ ଆରମ୍ଭ ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଉଛି ଶ୍ରୀ ଜଗନ୍ନାଥ ଉଦ୍ୟୋଗ। ଏଥିପାଇଁ ଅଗରବତୀ ଏବଂ ଅଏଲ୍ ମେକିଂ ପାଇଁ ଆବଶ୍ୟକୀୟ ଟ୍ରେନିଂ ଠାରୁ ଆରମ୍ଭ କରି କଞ୍ଚା ମାଲ ଯୋଗାଇ ଦେଉଛି। ଏହାସହ ବଜାରରେ ଏହାକୁ ବିକ୍ରି କରିବା ପର୍ଯ୍ୟନ୍ତ ସବୁ ପ୍ରକାରର ସହଯୋଗର ହାତ ବଢ଼ାଇଛି ଏହି ସଂସ୍ଥା। ଖାଲି ସେତିକି ନୁହେଁ, ଜଗନ୍ନାଥ ଉଦ୍ୟୋଗ ଆଗକୁ ମଧ୍ୟ ନିଜସ୍ୱ ବ୍ରାଣ୍ଡ ମିଲ୍କ ପ୍ୟାକିଂ ମେସିନ୍ ଉପଲବ୍ଧ ହେବାକୁ ଯାଉଛି, ଯାହା ଆହୁରି କିଛି ଲୋକଙ୍କୁ ବି ଆତ୍ମନିର୍ଭର କରିବା ସହ ରୋଜଗାର ଯୋଗାଇବା ନେଇ ଆଶା ରଖିଛି ଉଦ୍ୟୋଗ। ୟୁଟ୍ୟୁବରୁ ଦେଖିଲୁ, ମହାପାତ୍ର ସାର୍ଙ୍କ ସାଙ୍ଗେ କଣ୍ଟାକ୍ଟ କଲି, ତାପରେ ଭଲ ଲାଗିଲା, ସେ ମେସିନ୍ ନେବି ଆଉ। ମୋର ଆଗ୍ରହ ବଢ଼ିଲା, ମୋତେ ଲାଗୁଛି ଯେ ଏଇ ବିଜନେସ୍ଟା ସହଜ ବୋଲି, ସେଇଥିପାଇଁ ଆଗ୍ରହ କରିକି ମେସିନ୍ ନେବାକୁ ଚିନ୍ତା କରିଛି ଆଉ। କମ୍ ଇନଭେଷ୍ଟରୁ ଗୋଟେ କିଛି ଭଲ କରିପାରିବେ, ଘରେ ବସିକି କିଛି ରୋଜଗାର କରିପାରିବେ, ସେଇଥିପାଇଁ ହିଁ ଆମେ ଜଷ୍ଟ ସେଇଟା ଭାବିକି କି ଆମେ ଯେମିତି ପ୍ରଫିଟ୍ ପାଉଛୁ, ଯେଉଁ ଲୋକମାନେ କିଛି ବେକାରୀ ରହୁଛନ୍ତି କି କିଛି ବି ଯେଉଁ ଲୋକମାନଙ୍କ ପାଖରେ କମ୍ ପଇସା ଅଛି, କମ୍ ପଇସାରୁ ଇନଭେଷ୍ଟ କରିକି ସେମାନେ କିଛି ବି ଭଲ ଇନକମ୍ କରିପାରିବେ। ତ ସେଇଥିପାଇଁ ହିଁ ଆମେ ଷ୍ଟାର୍ଟ କଲୁ। ଧୀରେ ଧୀରେ ଆମର ଯେମିତି ପ୍ରଡକ୍ସନ୍ ବଢ଼ିଲା, ଯେମିତି ବି ବଢ଼ିଲା, ଆମେ ମେସିନ୍ ଆଣିକି କଷ୍ଟମର୍ମାନଙ୍କୁ ପ୍ରୋଭାଇଡ଼୍ କଲୁ, ତାଙ୍କର ଫୁଲି ମାର୍କେଟ୍ ସପୋର୍ଟ କେମିତି ରହିବ, ଫୁଲି ମାର୍କେଟ୍ ସପୋର୍ଟ ମାନେ ଆମେ ଦେଲୁ, ପ୍ରୋଭାଇଡ଼୍ କଲୁ। ତାଙ୍କର ଟ୍ରେନିଂ କେମିତି ସେ ଟ୍ରେଣ୍ଡ ହେବେ, କେମିତି ଜାଣିବେ, ଗୋଟେ ନୂଆ ନୂଆ ଜିନିଷ ସବୁ କେମିତି ଜାଣିବେ, ଆମେ ସେଇଥିପାଇଁ ହିଁ ପ୍ରୟାସଟା ଷ୍ଟାର୍ଟ କଲୁ। ବହୁତ ସାରା ଡିଷ୍ଟ୍ରିକ୍ଟର ମାନେ ଆମେ ଆଭେଲେବୁଲ୍ ଅଛୁ, ପ୍ରୋଭାଇଡ଼୍ ବି କରୁଛୁ, ମେସିନ୍ ପ୍ରୋଭାଇଡ଼୍ କରୁଛୁ, ଆମେ ତାଙ୍କ ସହିତ ସେମାନଙ୍କ ସହିତ ଜଡ଼ିତ ଅଛୁ। ସବୁ ପ୍ରକାର ମେସିନ୍, ଯେମିତି ଅଏଲ୍ ମେକିଂ ହେଲା, ଆପଣଙ୍କର ମସଲା ଯେମିତି ହେଲା, ତ ସବୁ ପ୍ରକାର ମେସିନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ତ ଆପଣ ଯେଉଁଟା ବି ପ୍ରୋଭାଇଡ଼୍, କିନ୍ତୁ ଅଗରବତୀର ଆମେ ମାର୍କେଟିଂ ବି ଆମେ ପ୍ରୋଭାଇଡ଼୍ କରୁଛୁ, ଆପଣ ଯେଉଁ ବି ମେସିନ୍ ଚାହିଁବେ ଆମ ପାଖରେ ଆଭେଲେବୁଲ୍ ହେଇଯିବ। 10 ପୂର୍ବେ ଆରମ୍ଭ ହୋଇଥିବା ଜଗନ୍ନାଥ ଉଦ୍ୟୋଗ ନିଜର କଠିନ ପରିଶ୍ରମ ଫଳରେ ଏବେ ସବୁ ଘରେ ଘରେ ପରିଚିତ ହୋଇପାରିଛି। ସ୍ୱଳ୍ପ ଅର୍ଥ ବିନିଯୋଗ କରି କିପରି ଅଧିକ ଲାଭବାନ ହୋଇପାରିବେ ସେ ନେଇ ଯୁବଗୋଷ୍ଠୀଙ୍କୁ ବାଟ ଦେଖାଉଛି ଏହି ସଂସ୍ଥା।